ରକ୍ଷାବନ୍ଧନ କେବେ ଓ କାହିଁକି ପାଳନ କରାଯାଏ? ଆମେ ଆଜି ଭାଇ ଭଉଣୀଙ୍କର ଏମିତି ଏକ ପର୍ବ ବିଷୟରେ ଜାଣିବା, ଯାହା ଭାରତରେ ବଡ଼ ହର୍ଷ ଓ ଉଲ୍ଲାସର ସହ ପାଳନ କରାଯାଏ। ଆପଣ ଜାଣିପାରିଥିବେ, ଆଜି ଆମେ ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ବିଷୟରେ କଥା ହେବା। ପୁରା ଦେଶରେ ପାଳନ କରାଯାଉଥିବା ଏହି ପର୍ବ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ପ୍ରେମ, ଭଲ ପାଇବାକୁ ଦର୍ଶାଇଥାଏ। ତାହେଲେ ଆଜି ଆସନ୍ତୁ ଜାଣିବା ପୁରାତନ କାଳରୁ ପାଳନ କରାଯାଉଥିବା ଏହି ପର୍ବର ମହତ୍ତ୍ୱ କ'ଣ। ଏହି କଥା ଅନୁସାରେ 12 ବର୍ଷ ପର୍ଯ୍ୟନ୍ତ ଦେବତା ଓ ଅସୁରଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା। ଏହି ଯୁଦ୍ଧରେ ଦେବତାମାନେ ହାରୁଥିଲେ। ସେତେବେଳେ ଇନ୍ଦ୍ରଦେବ ଗୁରୁ ବୃହସ୍ପତିଙ୍କ ପାଖରେ ପହଞ୍ଚିଲେ। ସେଠାରେ ଇନ୍ଦ୍ରଦେବଙ୍କ ପତ୍ନୀ ଶଚୀ ମଧ୍ୟ ଉପସ୍ଥିତ ଥିଲେ। ଇନ୍ଦ୍ରଦେବଙ୍କୁ ଚିନ୍ତିତ ଦେଖି ଇନ୍ଦ୍ରାଣୀ କହିଲେ, "କାଲି ବ୍ରାହ୍ମଣ ଶୁକ୍ଳ ପୂର୍ଣ୍ଣିମା ଅଟେ। ମୁଁ ବିଧିବିଧାନ ସହିତ ଗୋଟିଏ ରକ୍ଷାସୂତ୍ର ଆପଣଙ୍କ ପାଇଁ ପ୍ରସ୍ତୁତ କରିବି। ଆପଣ ତାକୁ ସ୍ୱସ୍ତିବାଚକ ପୂର୍ବକ ବ୍ରାହ୍ମଣଙ୍କଠାରୁ ପରିଧାନ କରିନେବେ। ଆପଣ ନିଶ୍ଚୟ ବିଜୟ ହେବେ।" ତାର ପରଦିନ ଦେବରାଜ ଇନ୍ଦ୍ର ସେହି ରକ୍ଷାସୂତ୍ରକୁ ସ୍ୱସ୍ତିବାଚକ ସୂଚକ ଗୁରୁ ବୃହସ୍ପତିଙ୍କଠାରୁ ବନ୍ଧାଇ ନେଲେ। ଏହି ପ୍ରକାରରେ ଗୋଟିଏ ରକ୍ଷାସୂତ୍ର ଯୋଗୁଁ ଦେବରାଜ ଇନ୍ଦ୍ର ଏବଂ ସବୁ ଦେବତାଙ୍କର ରକ୍ଷା ହେଇଥିଲା। ଏହି ଦିନଠାରୁ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମାର ଆରମ୍ଭ ହୋଇଥିଲା ବୋଲି ଜଣାଯାଏ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।